ଝିଅ ମାନେ ବି କୌଣସି ଗୁଣରେ କମ ନାହାନ୍ତି ମୋ ସହିତ ଅଛନ୍ତି ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ଆପଣ ଦେଖିପାରୁଥିବେ କି ସେ ଅଲରେଡି ପ୍ରିପେୟାର ହେଇକି ଆସିଯାଇଛନ୍ତି ଆମର ଇନଷ୍ଟ୍ରୁମେଣ୍ଟାଲ ରାଉଣ୍ଡ ପାଇଁ ଆଚ୍ଛା ତମେ କୋଉଠୁ ଆସିଛ ନା କଣ ଆପଣଙ୍କର ରୂପମଞ୍ଜରି ଜେନା ଆଚ୍ଛା ମତେ ଲାଗୁଛି କି ଅଲରେଡି ଆପଣଙ୍କର ପାଠପଢା ସରିଯାଇଛି କଣ କରୁଛନ୍ତି ଏବେ ଘରେ କିଛି ନାହିଁ ଖାଲି ଏମିତି ଗୀତ ପ୍ରାକ୍ଟିସ କରିବେ ଗୀତ ପ୍ରାକ୍ଟିସ କରୁଛନ୍ତି ତେବେ କହନ୍ତି ନା ବୟସର କିଛି ସୀମା ନଥାଏ କୌଣସି କଳା ପାଇଁ ମତେ ଆପଣଙ୍କୁ ଦେଖିଲା ପରେ ସେଟା ବେଶୀ ଫିଲ୍ ହଉଛି ତେବେ ପ୍ରାକ୍ଟିସ କେମିତି ନିଜେ କରୁଛନ୍ତି ନା କାହାଠୁ ଶିଖୁଛନ୍ତି ଶିଖୁଛି ଜଣେ ଆମର ଅଛନ୍ତି ରଘୁନାଥ ମହାପାତ୍ର ସାର୍ ସିଏ ମୁଁ ଶିଖୁଛନ୍ତି ଗୀତ ନିଜେ ବି ଘରେ ପ୍ରାକ୍ଟିସ କରୁଛନ୍ତି ତେବେ ଲେଖା କାହାର ଲେଖା ସେ ରଘୁନାଥ ମହାପାତ୍ରଙ୍କର କମ୍ପୋଜିସନ ବି ସାର୍ଙ୍କର ଆପଣ କେବଳ ଆସିଛନ୍ତି କି ତାଙ୍କର ଲେଖା ଓ ତାଙ୍କର କମ୍ପୋଜିସନକୁ ଆମ ଷ୍ଟେଜରେ ପରଫର୍ମ କରିବା ପାଇଁ ତେବେ ପ୍ରାକ୍ଟିସ କେମିତି କରିଛନ୍ତି ଆପଣ ପ୍ରାକ୍ଟିସ ଟି ସେମିତି ହେଇଛି ଡର ଲାଗୁଛି ନା ଡର କିଛି ନାହିଁ ଆଚ୍ଛା ନୂଆ ଗୀତ ନୂଆ ସ୍ୱରର ଏପିସୋଡ ଆପଣ ଦେଖିଥିବେ ଅଲରେଡି ଟିଭିରେ ହଁ ଦେଖିଛି ତ ଆଜିର ପ୍ୟାଟର୍ନ ପୁରା ଅଲଗା ନୂଆ ନିଆରା ଟାଇପ୍ର ଆମର ଷ୍ଟେଜ୍ ଷ୍ଟେଜ୍ର ସାଜସଜ୍ଜା ଷ୍ଟେଜ୍ର ରୂପରେଖା ଏବଂ ଏଠିକାର ମାହୋଲ ଆପଣ ଜାଣିପାରୁଥିବେ କି ଟୋଟାଲ ପ୍ରକାର ଅଲଗା ହେଇଛି ତେଣୁ ଆପଣମାନଙ୍କ ପାଇଁ ସ୍ପେଶିଆଲି ଅଲଗା କରାଯାଇଛି କି ଆପଣମାନେ ତାଙ୍କଠୁ ଦେଖିକି କପି ପେଷ୍ଟ ଯେମିତି ନ କରିବେ ତ ଏଇସବୁ ଅଲଗା ଅଲଗା ପ୍ୟାଟର୍ନକୁ ନେଇକି ଆପଣ କ'ଣ କହିବେ ଆପଣ ତ ଅଲରେଡି ଷ୍ଟେଜ୍ ଦେଖିସାରିବେଣି ସମସ୍ତଙ୍କୁ ଦେଖିସାରିବେଣି କି ନୂଆ ଟାଇପ୍ର ଏଇଟା କରାଯାଇଛି କେମିତି ଫିଲ୍ ହଉଛି ବହୁତ ଭଲ ଲାଗୁଛି ଯେଉଁମାନେ ମାନେ ସୁରରେ ତାଳରେ ନ ଗାଆନ୍ତି ସେଇଟା ପାଇଁ ସେମାନଙ୍କ ପାଇଁ ବି ସେଇଟା ଗୋଟେ ଶିକ୍ଷା ଯେ ସୁର ତାଳ ଠିକ୍ ଥିବ ଗାଇବା ସମୟରେ ତାଳ ଠିକ୍ ଥିବାର ଅଛି ଲୟ ଠିକ୍ ଥିବାର ଅଛି ନହେଲେ ଗୀତଟା ଅଲଗା ଇଏ ହେଇଯିବ ଭୁଲ ହେଇଯିବ ଉଠିବନି ସେ ହଉଛି କଥା ତାପରେ ସେମାନଙ୍କର କ'ଣ ସୁରତାଳ ଯଦି ଜ୍ଞାନ ନଥିବ ସେ ନିଶ୍ଚୟ ତ ବହୁତ ବଢିଆ କଥା ମ୍ୟାଡମ ଆଇ ୱିଶ୍ କି ଆପଣ ବହୁତ ଭଲ କରନ୍ତୁ ଏବଂ ଆଗକୁ ଆଗକୁ ଯାଆନ୍ତୁ ୱିଶ୍ ୟୁ ଅଲ୍ ଦି ବେଷ୍ଟ ଥ୍ୟାଙ୍କ ୟୁ ମଧୁ ଯାବିନୀର ମଦାଳ ସିମୁ ଯେ ଅୟୁତ ଯୁଗାର ପ୍ରିୟା ମଧୁମାଖିକାର ରୂପନି ତୁମେ ମଧୁମାଖିକାର ରୂପନି ତୁମେ ମରୁ ମୌସୁମୀ ମାୟା ହୋ ମରୁ ମୌସୁମୀ ମାୟା ମଧୁ ଯାମିନୀର ମଧାଳ ସିମୁ ଯେ ଅୟୁତ କଣ ନା କଣ ହେଲା ରୂପମଞ୍ଜରି ଜେନା ରୂପମଞ୍ଜରି କଣ କରୁଛ ତମେ କିଛି କରୁଛ କିଛି କରୁନ ତମେ ଗୋଟେ ସଙ୍ଗୀତର ଗୋଟେ ସ୍କେଲ ଥାଏ ସ୍ୱର ଥାଏ ସାରେଗାମା ସବୁ ଥାଏ ସ୍କେଲ ସ୍କେଲ ଜାଣିଛ ତ ଏଇଟା କୋଉ ସ୍କେଲରେ ଥିଲା ତମେ ସି ସାର୍ପ କଣ ଜାଣିଛ ମୁଁ ଟିକେ କିବୋର୍ଡ ଦେଖିବା ସି ସାର୍ପ ନୋଟ ସା କହିଲ ଧରିଲ ଉପର ଧରିଲ ଆଉ ଥରେ କିନ୍ତୁ ଧରିଲ ଓକେ ଓକେ ରୂପ ରୂପମଞ୍ଜରୀ ମନ୍ମଥ ଭାଇନା ଯୋଉ ଏଠି ବସିଛନ୍ତି ଖାଲି ଗୋଟିଏ କଥା କହିବି ପ୍ରଥମ ସେଣ୍ଟେନ୍ସ ମୋ ପାଖ ମତେ ଆସିଲେ ବେଶୀ ଇଜି ବି ହଉଛି ପ୍ରଥମ ଶବ୍ଦରୁ ସେ ଜାଣିଦେଉଛନ୍ତି ତମେ କଣ ଗାଇବାକୁ ଯାଉଛ ତେଣୁ ତମେ ଖାଲି ଏତିକି କହିବି ଭଉଣୀ ପ୍ଲିଜ୍ ଗୀତକୁ ଟିକେ ଯଦି ସିରିୟସଲି ନେବାକୁ ଚାହୁଁଛ ସିରିୟସଲି ନିଅ ଆଉ ସିରିୟସଲି ଶିଖ ବି ଠିକ୍ ଅଛି ଥ୍ୟାଙ୍କ ୟୁ ତମେ କଣ୍ଠଶିଳ୍ପୀ ହବା ଚକ୍କରରେ ବି ଥିଲ ତମେ ଭଲ ଗାଇଥିଲ ମୁଁ ବି ଶୁଣିଛି ତମର ଶ୍ରୀତମ ଗୋଟେ ଗୀତ ଗାଅ ମତେ କୁହାଇଲେ ଶ୍ରୀତମ ବହୁତ ବଢିଆ ଗୀତ ଗାଆନ୍ତି ଶ୍ରୀତମ ଭଏସ୍ ମୁଁ ଶୁଣୁଛି ଶ୍ରୀତମ ଗାଇବା ଶୁଣୁଛି ବହୁତ ବଢିଆ ଗାଏ ଖାଲି ଗୋଟେ ରେଗୁଲାର ସାଧନା ହେଇଥିଲେ ସେ ଜଣେ ପ୍ରଫେସନାଲ କଣ୍ଠଶିଳ୍ପୀ ବି ଆମମାନଙ୍କ ଭଳିଆ ହେଇପାରିଥାନ୍ତି ଆଉ ଗୋଟେ ବଢିଆ କଥା ବି କହୁଛି ଆପଣମାନେ ଜାଣିଛନ୍ତି କି ନାହିଁ ଶ୍ରୀତମ ଦାସ ମ୍ୟୁଜିକ ବି କମ୍ପୋଜ କରିଛନ୍ତି ହଁ ଜାଣିଛି ଗୋଟେ ଆଲବମରେ ଯେଉଁଥିରେ ମୁଁ ନିଜେ ବି ଅଭିନୟ କରିଛି ମଲ୍ଟି ଟାଲେଣ୍ଟେଡ ତେଣୁ ଆମେ ଏଠି ଜଷ୍ଟିଫାଏ କରିବାକୁ ଚାହୁଁଛେ ଶ୍ରୀତମ ଦାସ ଜଣେ ଆକ୍ଟର ଅଭିନେତା
ଯେ ଭିଲେନ ବି କରିଛନ୍ତି ଖତରନାକ, କିନ୍ତୁ ସେ ଯେ ଏତେ ବଢିଆ ଗୀତ ଗାଇପାରନ୍ତି, ତାଙ୍କ ଭିତରେ ବହୁତ ସଙ୍ଗୀତ ପ୍ରତିଭା ଅଛି, ସେଟା ଲୋକମାନେ ଜାଣିବାକୁ ଚାହାନ୍ତି ଆଜି ଏଇ ମୁହୂର୍ତ୍ତରେ। ଅଭିଜ୍ଞା ଗୋଟେ କାମ କରେ, ଯଦି ଯଦି ଯୋଡ଼ିଟା କୁଆଡେ ଗଲା ଯୋଉ ଆଣିଥିଲି ପଛପଟେ, ଆଚ୍ଛା ଯଦି ଯଦି ଆମେ ଏଇଟାକୁ ଏମିତି ପ୍ରେଜେଣ୍ଟ କରିବା ଭାଇନା, ଯେ ଯଦି ଶ୍ରୀତମ ନିଜେ ଜଣେ ପ୍ରତିଯୋଗୀ ହେଇକି ଆସିଥାନ୍ତେ ସେଇ ଜାଗାରେ, କେମିତି ଗାଇଥାନ୍ତି? କେମିତି କେମିତି ଗାଇଥାନ୍ତି ଶ୍ରୀତମ? ହେଇଯାଉ ହେଇଯାଉ ଏ ଭାଇ, ମୋ ଗୋଡ଼ ହାତ ଧରିବ ଗପିବା ଏବଂ ଗଳା ଥରଲେ ଭଲ ଲାଗିବ, ଗଳା ଥର ଏଠି ଆଉ ସାଙ୍ଗରେ କେହି ଯାଇପାରିବେନି। ମାନେ ଦେବାଶିଷ ତମେ ମୋ ପାଖରେ ଠିଆ ହବନି, ଖାଲି ଠିଆ ହବାକୁ ଯିବି। ହଁ ଆସ ଦେବାଶିଷ, ତମେ ଟିକେ ମୋ ସହିତ ଆସ, ମୋ ସହିତ ସାଥ ଦବ। ଓକେ ଠିକ ଅଛି। ତମ ନାଁ କଣ? ବ୍ଲୁ ଜ୍ୟାକେଟ। ଆଜ୍ଞା ମୋ ନାଁ ଆଜ୍ଞା ଶୀତମ ଦାସ। କଣ କର? ମୁଁ ଆଜ୍ଞା କିଛି କରେନି, ଖଟିରେ ବସେ କଟକରେ। ରାଜନୀତି କ୍ଷେତ୍ରରେ ଦେଖିଥିଲି, ଏଠି ଟିକେ ବୁଲିବାକୁ ଆସିଯାଇଛି। ଆପଣ ମାନେ ଅଛନ୍ତି, ପପା ଅଛନ୍ତି, ସମସ୍ତଙ୍କୁ ଦେଖିଲେ ବୁଲିବାକୁ ଆସିଛି। ଏଟା କଣ ପାର୍କ ନା? ମତେ ବଢିଆ ଲାଗିଲା, ଏତେ ନାଇଟ ଲାଗିଛି, ମାଲୋ ବୋପାଲୋ କଳାକଳା। ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଛି, ଆକ୍ଚୁଆଲି ସେ ଆମେ ଦି ଜଣ ଆଇଛୁ। ତମେ ତମକୁ ଦେଖିଲା ବେଳେ ଲାଗୁଛି ଟିଭିରେ ଦେଖ। ଆଜ୍ଞା ସାର୍ଥକ ଟିଭିରେ ନମ୍ବର ୱାନ ଚ୍ୟାନେଲ। ଗୋଟେ କଣ ବୋଉ କଣ କୋଉ ବୋଉ ମତେ ପୁରା ଏଇ ଟାଣିକି ଆଣିଛି, କହିଲା ହଉଛି ଚାଲ ଯିବା ଆମେ ଦେଖିବା ଗୀତ ଦେଖିବା। ଏତେ ସବୁ ଭଲ କଥା ହେଲା ଯେ ଆମେ ଦି ଜଣ ବାଥରୁମରେ ବହୁତ ଗାଉ, ବହୁତ ଗାଏ ମୁଁ, ବହୁତ ଆଜି ପର୍ଯ୍ୟନ୍ତ ବହୁତ ଗାଇଛି ବାଥରୁମରେ। ଆପଣ ଯଦି ଯଦି ଅନୁମତି ଦେବେ ତାହେଲେ ଗୋଟେ ବାଥରୁମରେ ଯୋଉ ଗାଇଥିବା ଗୀତ ଆପଣ, ମୁଁ କମ୍ପୋଜ କରିଛି ଗୋଟେ ବଢିଆ ଗୀତ। ନାଇଁ ମ ହଁ ଏ ଶୁଣିଲେ ଖୁଚିଲେ ଭଲ ଲାଗିବ, ଦେଖିବା। ସକାଳ ହେଲା ସକାଳ ହେଲା ସୂରୁଜ ଉଇଲା ଅଳସୀ ପ୍ରିୟା ମୋ ନିଦରୁ ସକାଳ ହେଲା ସୂରୁଜ ଉଇଲା ଅଳସୀ ପ୍ରିୟା ନିଦରୁ ଉଠିଲା ମୋ ପ୍ରିୟର ଗୋଲାପି କଲର ଚୋରାଇ ଗୋଲାପ ଫୁଟିଲା ସକାଳ ହେଲା ସୂରୁଜ ଉଇଲା ଅଳସୀ ପ୍ରିୟା ସକାଳ ହେଲା ସକାଳ ହେଲା ସକାଳ ହେଲା। ଆଚ୍ଛା କଥା ଥିଲା ସୋଲୋ ଡୁଏଟ୍ କେମିତି ହେଇଗଲା? ଯୁଗଳ ବନ୍ଦୀ କରିବାକୁ ଚେଷ୍ଟା କରିଥିଲୁ। ନାଇଁ ଇଚ୍ଛା ଥିଲା ଦେବାଶିଷ ଯେତେବେଳେ ନେଇକି ଆସିଛି ମିଶିକି ଗାଇଦେଲୁ ଟିକେ କେମିତି। ତମ କମ୍ପୋଜିସନରେ ସେ କେବେ ଅଭିନୟ କରିଥିଲା ଆଲବମ୍ରେ ସେଟା ଜଷ୍ଟିଫାଏ, ବର୍ତ୍ତମାନ ମିଶିକି ସେ ବଣ୍ଡିଂଟାକୁ ଆଉ ଥରେ ରିଫ୍ରେଶ କଲା। ନିଶ୍ଚିତ ଭାବରେ ଦେବାଶିଷ ମୋର ବହୁତ ଭଲ ସାଙ୍ଗ, ଆମେ ମାନେ ବହୁତ ଦିନରୁ ଏକା ସାଙ୍ଗରେ କାମ କରୁଛୁ, ବହୁତ କାମ ମିଶିକି କରୁଛୁ। ତମ ଦି ଜଣଙ୍କୁ ନେକ୍ସଟ ରାଉଣ୍ଡକୁ ପ୍ରମୋଟ କରାଗଲା ଏବଂ ଗିଟାର ନବ ଆସ ଜଲ୍ଦି ଆସ, ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ, ଜଲ୍ଦି ଆସି ଗିଟାର ନେଇଯା, ହାର ନେଇଯା। ତମ ନାଁ କଣ? ମୋ ନାଁ ସାନୁ। ସାନୁ କୋଉଠୁ ଆସିଛ? ବଡମ୍ବାରୁ। ଆଚ୍ଛା ପ୍ରଥମେ ମୁଁ ଆମର କ୍ୟାମେରା ଭାଇଙ୍କୁ ରିକ୍ୱେଷ୍ଟ କରିବି ଆମ ସଙ୍ଗର ସର୍ଟ ଉପରେ ଟିକେ ଫୋକସ କରନ୍ତୁ, ସେ ନୂଆ ଗୀତ ନୂଆ ସ୍ୱରକୁ ଆସିଛନ୍ତି ବୋଲି ଏଇ ଟାଇପ୍ ର ସର୍ଟ ସ୍ପେଶାଲି ବୋଧେ ନୂଆ ଗୀତ ନୂଆ ସ୍ୱର ପାଇଁ ସାର୍ଟ ଟା କିଣିଛ? ଆଗରୁ ଥିଲା, ଆଗରୁ ଥିଲା।
তবে এই শার্টটা আজির শোরে পিন্ধিকে আসিবার রিজন কোন মু অ্যাকচুয়ালি পিন্ধি পিন্ধি পিন্ধিকে আসকেরি মু বি দেখিনি পন্ত ও আপন বে জানাড়ি তালে এই চারিটা গিটার আপনকু কইবে কি আজির সুর তাল লয় ঠিকঠাক রহিবো কি নাহি নিশ্চিত রহিবো নিশ্চিত রহিবো ইয়েস প্রিপারেশন সেমিতি করি কি আসছদি ইয়েস ইয়েস তবে ঠিক কথা বহুত বড়া সে যদি প্রিপারেশন করছেন আমি বি চাইবু কি আপনকর এই জানি আগুকু বড়ু তবে আপনকর গুরু আপনকু গীত কি দেইছেন না নিজ গীত নহ অ্যাকচুয়ালি মোর সাঙ্গ মতে এনকারেজ করতলা তে বাটা আসিয়া পাই মু বি সিরিয়াল দেখি নথিলি যে এন্তে গোটে অ্যাডভারটাইজ হউছি সে মতে কইতলা তারপরে সে মতে কহিলা তারপরে সে বি গোটে গীত লেখিলা তাকু মু কম্পোজিশন কলি মানে গোটে 15 দিন ভিতরে তাকু আমি পুরা কমপ্লিট করে পুরা ক্লিয়ার করছি এবে মানে তাকু পুরা প্র্যাকটিস করে গীত কো পুরা কমপ্লিট কলা পরে 10-15 থর গাই প্র্যাকটিস করি আপন আসছেন আজ্ঞা আপনকু যদি সেই গীত ছরা আউ গীত কোহাজিব গাইবা পাই কি ছড়ে নুয়া গীত গোটে গীত নহ দি তিনটা গীত করি আসছি আরে বাহ মানে ফুললি প্রিপেয়ার্ড আছানি ফুল টোজ যো গাদি প্যাকেজ নে কি সে আসছেন জম্মা বি হারি গে জিবেনি বহুত বড়া কথা উইশ অল বেস্ট লা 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 সাজিছি মু এক নিয়ারা প্রেমিক সাজিছি যাও ধন্যবাদ যাও ওকে থ্যাংক ইউ ওকে থ্যাংক ইউ ব্রাদার থ্যাংক ইউ হু নেক্সট হু ইজ নেক্সট গীত নূয়া স্বর সার্থক টিভি অভিনব প্রয়াস সমস্ত আমার স্পেশালি যে গীত কু ভাল পাঁচ সেই মানুষ এই প্রয়াস কু আপনার ভিউ কন আপনার মত কন I want to be a good singer in my future. I am aaj bahut khushi achi kaiki na mu ei gita ni nije lekhichi aa mo bapa aaj nahanti swargare achanti tanku mu bahut bhal pae se mo guru mo sabu kichi aa tanku smaran kon janchi ba bapa ko asiba nischay mo upar thibo wish you all the best thank you sir kona opa prana अचिल सर मु फास्ट आपन क्षमा मागुची मो बुढ़ी माँ मरी जाइछंती आ तो 7-8 दिन हम मु पढ़ी मैंने गीत देखी सर टिके जदि आपन अनुमति हुए देखी गाई परबी की प्लीज गाओ किसी असुविधा नहीं देखी गाई परियो तो बिना केमिति बचिबी कहरे साथी तो बिना केमिति बचिबी ঘরে সাথি তোতে ঝুরি ঝুরি মু মরি যাবি তোতে ঝুরি ঝুরি মু মরি যাবি মনে মন ভিতরে তুমি না কেমিতি বঞ্চিবি ঘরে সাথি তোতে মু কেমিতি খুঁজিবি কহরে সাথি দিন থিলা তো পাই মু থিলি মু তোর জীবন মো আখির লুহ যেতে ঝরিব মো পাই সেতে কুটিয়া করি মতে ছাড়ি দেলু অধাবাতে ও কথা তু নিশ্চে ভাবি তিলাটি হেবু তু সাথি দিন আসিব তু দেখিবু দিন আসিব তু দেখিবু ভাবিবু কবি না কেমিতি বঞ্চিবি কহরে সাথি তোতে মু কেমিতি খুঁজিবি কহরে সাথি কহরে সাথি তো ছকি মারছি মানে আগে কইবি প্লিজ
ପ୍ରଥମ କଥା ହେଲା ମତେ ଗୋଟେ ସିଙ୍ଗର ଗାଇବା ପାଇଁ ନା ଲୋ ବି ସେତିକି ଦରକାର, ବେସ୍ ଲୋଜରେ ସାର୍ ସ୍କେଲ ଟିକେ ବଢେଇ ଗାଇପାରିବି ମୁଁ ସେଗୁଡ଼ା କହିପାରିବିନି। ବର୍ତ୍ତମାନ କ'ଣ ମୁଁ ବର୍ତ୍ତମାନ ତମେ ଆମକୁ ଶୁଣିବ, ତାପରେ ତମେ ଯାହା କହିବ। କଥା ହଉଛି ଯୋଉ ଗୀତରେ ଯେକୌଣସି ଗୀତରେ ସବୁ ଜାଗା ସବୁ ଜାଗା ପରଫେକ୍ଟଲି ଧରିବା କଥା। ତମର ଲୋ ବହୁତ ଅଭାବ ଅଛି, ତଳ ନୋଟକୁ ଆସିଲା ବେଳକୁ ସେ ପକେଟ ସେ ଜିନିଷଟା ମିସ୍ କରୁଛି ଜିନିଷରେ। ବାକି ଏମିତି ଗାଇକେ ମୋ ହିସାବରେ ଠିକ୍ଠାକ୍ ଗୀତ ଏମିତି ଗାଇଛନ୍ତି, ଠିକ୍ଠାକ୍ ଗାଇଛନ୍ତି, କିନ୍ତୁ ସେଇ କଥା ମୁଁ କହିଲି ସେଇ ଯୋଉ ଭଏସ୍ ସେଇ ଯୋଉ ପୁରା କମ୍ପ୍ଲିଟ୍ ଭଏସ୍ ମୋ ପାଇଁ ନୁହଁ। ଏବଂ ଗୋଟେ ଗୋଟେ ଜାଗାରେ ମୋ ମନେ ପଡ଼ୁନି ଗୋଟେ ଜାଗାରେ ସେଇଟା ବି ଯୋଉ ଜାଗାରେ ତମେ କାମ କରୁଥିଲ ଗାଇକି ସେଥିରେ ବି ମୋତେ ଟିକେ ଅଭାବ ଲାଗିଲା। ଏନୁ ମୋ ପାଇଁ ଭଏସ୍ ଇଜ୍ ନଟ୍ ଅ କମ୍ପ୍ଲିଟ୍ ଭଏସ୍ ସାର୍। ଟିକେ ଗୋଟେ ସାର୍ ଟିକେ ସ୍କେଲ ନା ନା ନେକ୍ସଟ କଥା ହେବା ସେଟା ନେକ୍ସଟ। ସିଗୁନି ଭାଇନା ମୁଁ ଯଦି ତାଙ୍କୁ ଆମେ ଟିକେ ଟାଇମ୍ ଦେଇପାରିବା, ଆମର ଆଗକୁ ଅଛି ରାଉଣ୍ଡ ଅଛି, ତ ସେ ନେକ୍ସଟ ରାଉଣ୍ଡ ପାଇଁ ଗୋଟେ ସେ ଟାଇମ୍ ପାଇବ, ତ ମୁଁ ଭାବୁଛି ପ୍ରିପେୟାର ହେଇପାରିବ ବୋଲି। ଜ୍ୟୋତି ଆଜ୍ଞା, ମୁଁ ଏତିକି କହିବି ସୁର ତାଳ ବିଷୟରେ ତ ସେମାନେ କହିବେ, ଗୁଣୀ ଲୋକମାନେ ଜ୍ଞାନୀ ଲୋକମାନେ ଯେଉଁମାନେ ଜାଣିଛନ୍ତି। ମୁଁ ଖାଲି ତମକୁ ଏତିକି କହିବି ଯେ ମତେ କାହିଁକି ତମ ଭଏସ୍ରେ ଗୋଟେ ଦର୍ଦ ଥିଲା, ଗୋଟେ ଦର୍ଦ ଥିଲା, ତମେ ଯୋଉ ଗୀତ ଗାଉଥିଲ ଯାହା ବି ଲିରିକ୍ସ ଥିଲା ସେଥିରେ, ସେ ଯୋଉ ଆକ୍ଟର ହିସାବରେ କହିବି ଯେ ତମେ ତାକୁ ସେ ଦର୍ଦ ଥିଲା, ସେଥିପାଇଁ ମୁଁ ମୋ ହାତ ଗଲାନି ବଜାର ବଜାଇବା ପାଇଁ। ଯୋଉ କଥାଟା ଶିଖୁନି ଭାଇନା କହିଲେ ମାନେ ଯୋଉ ଉପରକୁ ଯେତିକି ତମେ ଯାଉଛ ତଳକୁ ଆସିଲା ବେଳକୁ ବି କ୍ଲିନ୍ ସାର୍। ମୁଁ ପ୍ରଥମେ ସାର୍ ମୁଁ ତମକୁ କୌଣସି ହିରୋର ଭଏସ୍ ବୋଲି ଭାବିପାରୁ, ବୁଝିପାରିଲ, ଯେପର୍ଯ୍ୟନ୍ତ ତମେ ଗୋଟେ ହିରୋର ଭଏସ୍ ନ ହବ ସେ ପର୍ଯ୍ୟନ୍ତ ତମେ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ, ବୁଝିପାରିଲ। ତମ ଭଏସ୍ରେ ଦର୍ଦ ଅଛି ଠିକ୍ ଅଛି, କିନ୍ତୁ ଯୋଉ ଚମକ ସେଟା ସେ କହିଲେ ନା ତାଙ୍କର କିଏ ଏକ୍ସପେକ୍ଟ କରିଯାଇଛନ୍ତି ବୁଢ଼ୀମା ଚାଲି ଯାଇଛନ୍ତି ସାତ ଦିନ ହବ, ମୁଁ ଗୀତ ବି ଦେଖିନଥିଲି ମ୍ୟାଡ଼ାମ, ସେଇଥିପାଇଁ ଟିକେ ଦୁଃଖୀ ଦୁଃଖୀ ଥିଲେ ମତେ ଲାଗୁଛି। କିନ୍ତୁ ମ୍ୟାଡ଼ାମ ଟିକେ ଆପଣ ଯଦି ଟିକେ ଉନ୍ନତ କରିଛି ଟିକେ ସ୍କେଲ ହାଇ ନୋଟ୍ ରେ ଗାଇପାରିବି ଉଠାଲେ ମୁଁ ଟିକେ ଯୋଉଥିପାଇଁ ବ୍ୟସ୍ତ ହଉଛ ମୁଁ ବୁଝିସାରିଲି ଭାବି ସେ ଆକ୍ଚୁଆଲି ବ୍ୟସ୍ତ ହେଇଛି ମତେ ଲକେଟ୍ଟା ମିଳିବ କି ମିଳିବନି, ମାତ୍ର ଆକ୍ଚୁଆଲି ଭାଇନା ଯୋଉ କଥା କହିଲେ ଗଳାରେ କିଛି ମାନେ ଟିକେ ଏନର୍ଜି ଦରକାର, ଫୋର୍ସ ଦରକାର। ଠିକ ଅଛି, ତମେ ବର୍ତ୍ତମାନ ଟିକେ ଅପସେଟ୍ ଅଛ, ସେଥିପାଇଁ ତମକୁ ଟିକେ କ୍ଷମା ଦିଆଗଲା। ସେ ଭିତରେ ତମେ ଅଲରେଡି ଜିତି ବି ସାରିଛ, ନେକ୍ସଟ ରାଉଣ୍ଡକୁ ଯାଇପାରିବ, ତମେ ଆସିକି ଏଠି ଗିଟାର ନେଇ ଯାଇପାରିବ, ଆସ ଦୌଡ଼ ଦୌଡ଼ି ଆସ। ନମିତା ଭାବିକ ଅମୃତ ସ୍ୱର ଭକତି ଅଞ୍ଜଳି ଗଙ୍ଗାର ଧାର, ଯେତେ ଦୁଃଖ ଥାଉ ତାଙ୍କ କଣ୍ଠ ଶାନ୍ତିଦାର।